ଲାଗ କେତେ ବର୍ଷ ଲାଗ 20-25 ବର୍ଷ ହେଲା ହେଲେ ଏଠି ସବୁ ପୁଣି ସବୁଆଡ଼ୁ ଆସି ମୋର ଆଚାର ଦୋକାନ ସ୍ୱତନ୍ତ୍ର ହେଲେ ମୋ ସାହି ଯେଉଁ ମଟର ଯାହା ବଳି ଦିଏ ସେଟା କ'ଣ କିଛି ଖରାପ ହବନି ନା କାଲି ଆସିକି ଦୂର ବେଶୀ ଦୂର ପ୍ରେମ ପାଇଁ ଲାଗେ ଛୋଟ ସାତ ସାଗର କହ କେତେ ଆଶା ବେଶୀ ଆଶା ପ୍ରେମ ପାଇଁ ସବୁ ରାତି ପରେ ସକାଳ ତୋ ପାଇଁ ଅତୀତରୁ କେତେ କାହାଣୀ ଲେଖି ନେଇ ମୋ ହାତରେ ସପନ ସହରେ ଗୋଟେ ତୋଳିଛି ଘର ମନ ରାଇଜରେ ପ୍ରେମ ବାଣିଜ୍ୟ ମର ବାଜି ବାଜି ହାରେ ଆମର ଜିଦି ଜିଦି ଝାଡ଼େ ନା ମୋର ସପନ କିଣେ ସପନ ବିକେ ସପନ କିଣେ ସପନ ବିକେ ଯାହାକି ନଜର ପଡ଼େ ସେ ନିଜର ମୁଁ ସପନର ସୌଦାଗର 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 ପାଖରେ ବସି ରାତିରେ ପ୍ଲାନ୍ ହେଲା ସକାଳୁ ଉଠି ଆଇଲୁ ଜଗନ୍ନାଥ ମନ୍ଦିରକୁ ଜୟ ଦଉଛି ଆଉ ଥରେ ନାୟିକା ତୁମ ଲେଖା ସବୁ କାହାଣୀରେ ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ ତୁ ଚିଲିକା ମୋ ସାଗରେ ତୁ ଜାଣିନୁ ତ କହି ଦଉଛି ଆଉ ଥରେ ନାୟିକା ତୁମ ଲେଖା ସବୁ କାହାଣୀରେ ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ ତୁ ଚିଲିକା ମୋ ସାଗରେ କଥା ତ ଏତିକି ମୋ ଖୁସିର ଯଦି ଠିକଣା ଥାଏ କିଛି ଯାଏ ସେଠିକି ଗୋଟେ ବାଟ ଖାଲି ତୋ ଘର ଦେଇକି କହିବି କେମିତି କହି ହବ ସେତେ ସବୁ କେତେ କାହାଣୀ ସହର ଶୁଣିଛି କେତେ ଲୁହ ମେଘ ଆଖିରେ ମୁଁ ସେତିକି ରୁଟିକେ ଅଧିକା ଭଲ ପାଏ ତୁ ଇନ୍ଦ୍ରଧନୁ ମୋ ମେଘ ଭରା ଆକାଶରେ ତୁ ଭାଷା ସେ ଯାହା କେବଳ ମୁଁ ବୁଝିପାରେ ତୁ ଚିଲିକା ମୋ ସାଗରେ ତୁ ଜାଣିନୁ ତ କହି ଦଉଛି ଆଉ ଥରେ ନାୟିକା ତୁମ ଲେଖା ସବୁ କାହାଣୀରେ ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ ତୁ ଚିଲିକା ମୋ ସାଗରେ ତୁ ଥାଉ ଯେବେ ଜୀବନେ ଗୋଟେ ପାରା ଉଡ଼େ ନୀତି ଚିଠି